ମୁଁ ଅଫିସ୍ କାମରେ ଟିକେ ବାହାରକୁ ଯାଉଛି, ତମେ ରାଣୀ କଥା ଟିକେ ବୁଝାବୁଝି କରିବ। ହଁ ହଁ ତୁ ଯା ପୁଅ, ମୁଁ ବୋଉ କଥା ମୁଁ ବୁଝିବି, ତୁ ଯା। ହଉ ଠିକ୍ ଅଛି ବାବା, ମୁଁ ଯାଉଛି। ବୋଉମା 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 তুমি ପାଣି ପୂଛ ପାଣି ଏଠି ବଡ ବାବୁ ଅପେକ୍ଷା କରୁଛନ୍ତି ଆପଣ ତ ମଦ ପିଇବେ ବୋଲି তুমি ପାଣି ପୂଛ ବଡ ବାବୁ କଣ ହବ ଜାଣିଛ ତ ତମ ବଡ ବାବୁ ଚାହିଁଲେ କଣ ହବ? କଣ ହବ ପଚାରୁଛ ବଡ ବାବୁ ତ ସୁମଣା ଖଣ୍ଡେ ଲୁହାର ମାରୁଛୁ ବୋଉମା ଆରେ ବଡ ବାବୁ କଣ ଏତେ ପାଟି କଣ ପାଇଁ ବଡ ବାବୁ ଦେଖନ୍ତୁ ବୋଉମା ପାଣି ପିଇ ଦେଲେ ପାଣି ପିଇ ଦେଲ ଆରେ ମୁଁ ଭାବିଥିଲି ମୋ ବୋଉଟା ମଦ ବିଡ଼ି ଗଞ୍ଜେଇ ସବୁ ଖାଇବ ବୋଲି ହେଲେ ଦେଖୁଛି ମୁଁ ଆସିଲି ଏଠି ପାଣି ପିଉଛି ପାଣି ବାପା My God, अंदर में घुस गया Oh my God मोर की उठो तो दे नहीं है पूरा हाय फ्रेंड्स वीडियोटा यदि भल लगी लाइक कमेंट शेयर एंड सब्सक्राइब करबे जमा भूलिबेनी बेल बटन चिपी देके घंटी